ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ପ୍ରସିଦ୍ଧ ଚିତଉ ଅମାବାସ୍ୟା ସ୍ପେଶାଲ ତିନି ପ୍ରକାର ଚିତଉ ପିଠା: ମୋଟା ଚିତଉ ପିଠା, ପୁରଦିଆ ଚିତଉ ପିଠା ଏବଂ ବ୍ରହ୍ମପୁର ଷ୍ଟାଇଲରେ ମୁଁ ପତଳା ଚିତଉ ପିଠା ଆପଣଙ୍କୁ ଭିଡ଼ିଓ ଶେଷରେ କରିକି ଦେଖେଇବି। ଏହି ତିନି ପ୍ରକାର ଚିତଉ ପିଠା ଖାଇବାକୁ ଭାରି ସ୍ୱାଦିଷ୍ଟ। ଆସନ୍ତୁ ତାହେଲେ ଦେଖିବା ଏହାର ପ୍ରିପାରେସନ୍। ପ୍ରଥମେ 1.5 ଗ୍ଲାସ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇ ପାଣିରେ 3 ଘଣ୍ଟା ଖଣ୍ଡେ ଭିଜେଇ ଦେବେ। ମୁଁ 1.5 ଗିନା ନଡ଼ିଆ କୋରା ନେଇଛି। ମୁଁ ଗୋଟେ ଗିନା ଚାଉଳରେ ବାଟିବି ଆଉ ଅଧା ଗିନା ପୁର ପ୍ରସ୍ତୁତ କରିବି। ଦେଖନ୍ତୁ, 3 ଘଣ୍ଟା ପରେ ଆମର ଚାଉଳ ପୁରା ଭିଜିଗଲାଣି। ମୁଁ ଗ୍ରାଇଣ୍ଡର ଜାର୍ରେ ସେଇ ଚାଉଳକୁ ବାଟିଦେବି। ପାଣି ପୁରା ନିଗାଡ଼ି ଦେବେ। ଗୋଟେ ଅଧା କପ୍ ଖଣ୍ଡେ ପାଣି ରଖିବେ, ପୁରା ନିଗାଡ଼ିବେ ନାହିଁ। ଅଧା କପ୍ ଖଣ୍ଡେ ପାଣି ଥାଇ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ସେଥିରେ ପୁରା ଗୋଟେ ଗିନା ନଡ଼ିଆ କୋରା ଦେବେ। ପୁରା ଫୁଲ୍ ନଡ଼ିଆ କୋରା ମୁଁ ଗୋଟେ ଗିନା ଦେଇଛି। ତାପରେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ଚିକଣ କରି ବାଟିଦେବେ। ଦେଖନ୍ତୁ, ଏହି କନସିଷ୍ଟେନ୍ସିରେ ବାଟିବେ। ପୁରା ପତଳା କରିବେ ନାହିଁ, ଟିକେ ମୋଟା ରଖିବେ। ଏହିପରି ଗ୍ରାଇଣ୍ଡର ଜାର୍ରେ ବାଟିଦେବେ। ମୁଁ ଏଇ ବେଟରକୁ ଦୁଇ ଭାଗ କରିବି, ଯାହା ମୁଁ ପତଳା ଚିତଉ ପିଠା ଏବଂ ମୋଟା ଚିତଉ ପିଠା ପାଇଁ ପ୍ରିପାରେସନ୍ କରିବି। ମୁଁ ଦେଖନ୍ତୁ, ବେଟରକୁ ଏପରି ଦୁଇ ଭାଗ କରିଦେବେ। ମୁଁ ଗୋଟିଏ ଭାଗରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ମିଶାଇବି, ଯାହା ମୁଁ ବ୍ରହ୍ମପୁର ଷ୍ଟାଇଲରେ ପତଳା ଚିତଉ ପିଠାର ପ୍ରିପାରେସନ୍ କରିବି। ଦେଖନ୍ତୁ, ଏହିପରି ଟିକେ ପତଳା କରିବେ। ପତଳା ଚିତଉ ପିଠା ପାଇଁ ପତଳା ଆଣ ଦରକାର, ସେଥିପାଇଁ ମୁଁ ଅଧା ଗ୍ଲାସ୍ ଖଣ୍ଡେ ପାଣି ମିଶାଇଲି। କିନ୍ତୁ ମୋଟା ଚିତଉ ପିଠା ବା ପୁର ଦିଆ ଚିତଉ ପିଠା ପାଇଁ ବେଟରରେ ବର୍ତ୍ତମାନ ପାଣି ମିଶାଇବେ ନାହିଁ, ଏପରି ଛାଡ଼ିଦେବେ। ଦେଖନ୍ତୁ, ଏହା ପତଳା ଚିତଉ ପିଠା ପାଇଁ ମୁଁ ପ୍ରିପାରେସନ୍ କରିଛି। ଆଉ ଏହାକୁ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଏଥିରେ ମଧ୍ୟ ମୋଟା ଚିତଉ ପିଠା ପାଇଁ ମଧ୍ୟ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦୁଇଟି ଯାକ ବେଟରରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିକ୍ସ କରିଦେଲି। ପତଳା ଚିତଉ ପିଠା ଆଣ କ୍ଷୀର ଠାରୁ ଟିକେ ମୋଟା ରଖିବେ। ମୋଟା ଚିତଉ ପିଠା ଆଣରେ ଗୋଟିଏ ଘଣ୍ଟା ପରେ ଅଳ୍ପ ଟିକେ ଉଷୁମ ପାଣି ଦେବେ। ଭଲ ଭାବେ ମିକ୍ସ କରିଦେବେ। ଆପଣଙ୍କୁ ଯଦି ଟିକେ ମିଠା ଦରକାର, ତାହେଲେ ଗୋଟେ ଚାମଚ ଚିନି ଦେବେ। ମୋଟା ଚିତଉ ପିଠା ପାଇଁ ଗୋଟେ ଚାମଚ ଖଣ୍ଡେ ଚିନି ଦେଇଦେବେ। ପତଳା ଚିତଉ ପିଠାରେ ଚିନି ପଡ଼େ ନାହିଁ, ସେମିତି କରାଯାଏ। କିନ୍ତୁ ମୋଟା ଚିତଉ ପିଠାରେ ଗୋଟେ ଚାମଚ ଖଣ୍ଡେ ଚିନି ଦେଲେ ଭଲ ଲାଗେ। ଏହା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସେପରି ଛାଡ଼ି କଭର୍ କରି ରଖିଦେବେ। ମୁଁ ଗୋଟେ ଚାମଚ ଚିନି ଦେଇ ମୁଁ ଘୋଡ଼ଣି ଦେଇ ତାକୁ ଛାଡ଼ିଦେଲି। ତାପରେ ମୁଁ ପୁର ପାଇଁ ପ୍ରସ୍ତୁତ କରିବି। ମୁଁ ଅଧା ଗିନା ନଡ଼ିଆ କୋରା, ଅଧା ଗିନା ଛେନା ବା ପନିର ଆଉ 3 ଚାମଚ ଖଣ୍ଡେ ଗୁଡ଼ ନେଇ ଅଳ୍ପ ଟିକେ ଭାଜିଦେଲି। ତିନୋଟି ଯାକ ସାମଗ୍ରୀକୁ ଏକାଠି କରି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟିକେ ଭାଜିଦେବି। ଟିକେ ଡ୍ରାଇ ହୋଇ ଆସିଲେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଧୀରେ ଧୀରେ ଫୁଟି ଆସିଲାଣି। ତାପରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଲି। ପୁରରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଲେ ପୁରଟି ଭାରି ସ୍ୱାଦିଷ୍ଟ ଲାଗେ ଆଉ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ଡ୍ରାଇ ହୋଇଗଲାଣି, ଟିକେ ଟିକେ ଶୁଖି ଆସିଲାଣି। ତାପରେ ମୁଁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ତାପରେ ଦେଖିବା, ଅଧଘଣ୍ଟା ପରେ ଆମର ବେଟର ଟିକେ ଚେକ୍ କରିଦେବା, ନହେଲେ ଆଉ ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଟିକେ ଭଲ ଭାବେ ମିକ୍ସ କରିଦେବା। ଗୋଟେ ଘଣ୍ଟା ପାଇଁ ବେଟର ଟିକେ ଫର୍ମେଣ୍ଟେସନ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଅଳ୍ପ ଗରମ ପାଣି ଟିକେ ଦେଲି। ମୋଟା ଚିତଉ ପିଠା ପାଇଁ ମୁଁ ଅଳ୍ପ ଟିକେ ଗରମ ପାଣି ଦେଲି, ଯାହାଦ୍ୱାରା ପିଠାଟି ନରମ ହେବ। ଗରମ ପାଣି ଅଧା କପ୍ ଖଣ୍ଡେ ଦେଲି। ତାପରେ ଭଲ ଭାବେ ମିକ୍ସ କରିଦେବେ। ମୋଟା ଚିତଉ ପିଠା ପାଇଁ କରେଇ ବ୍ୟବହାର କରିବେ। ତାପରେ ସେଇ କରେଇକୁ ମୁଁ ପରିଷ୍କାର କରିଦେଇ ତେଲ ଟିକେ ଦେଲି। ଗୋଟେ ଚାମଚ ଖଣ୍ଡେ ତେଲ କିମ୍ବା ଘିଅ ବି ଦେଇପାରିବେ। ସେଇ ତେଲ କିମ୍ବା ଘିଅକୁ ଭଲ ଭାବେ ସ୍ପ୍ରେଡ୍ କରିଦେବେ। ତାପରେ ମୋଟା ଚିତଉ ପିଠା ପାଇଁ ଯେଉଁ ଆଣ ପ୍ରସ୍ତୁତ କରିଥିଲେ, ସେଥିରୁ ଦୁଇ ଡଙ୍କି ଖଣ୍ଡେ ଦେବେ। ଏହି ପିଠାଟି ମୋଟା ହେବ, ସେଥିପାଇଁ 2 ଟଙ୍କି ବା ପ୍ରାୟ 1 କପ୍ ଖଣ୍ଡେ ବ୍ୟାଟର ଦେବେ। ତାପରେ ପ୍ରସ୍ତୁତ କରିଥିବା ପୁରକୁ ଚାରିପଟେ ଏପରି ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ ଏହିପରି ଭାବେ ଛେନା ନଡ଼ିଆ ପୁରକୁ ଦେଇଦେବେ। ମୋଟା ଚିତଉ ପିଠାରେ ଏପରି ଛେନା ନଡ଼ିଆ ପୁର ଟିକେ ଦେଲେ ବହୁତ ବଢ଼ିଆ ଲାଗେ, ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ। କରେଇ ଠାରୁ ଛୋଟ ଢାଙ୍କୁଣୀ ନେବେ। ଚିତଉ ପିଠାରେ କରେଇ ଠାରୁ ଛୋଟ ଢାଙ୍କୁଣୀ ଦେଲେ ପାଣି ଦେବା ପାଇଁ ସୁବିଧା ହେବ। 2 ଚାମଚ ଖଣ୍ଡେ ପାଣି ଚାରିପଟେ ଦେଇଦେବେ। ତାପରେ 1 ମିନିଟ୍ ଖଣ୍ଡେ ରୋଷେଇ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟମ ଆଞ୍ଚରେ ରଖିବେ। ତାପରେ ଦେଖନ୍ତୁ 1 ମିନିଟ୍ ପରେ ଆମର ପିଠା ସିଝି ଯାଇଛି। ତାପରେ ଧୀରେ ଧୀରେ ଚାରିକଡ଼ ସାଇଡ଼୍ କରି ବାହାର କରିଦେବେ। ଦେଖନ୍ତୁ ଆମର ପିଠା ବହୁତ ବଢ଼ିଆ ହେଇଯାଇଛି। ଉପରେ ପୁରା କଣା କଣା ହେଇ ହଲ୍ ଦେଖାଯାଉଛି, ଆଉ ପିଠାଟି ବି ବହୁତ ନରମ ହେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁର ଦିଆ ଚିତଉ ପିଠା। ମୁଁ ଆଉ ଗୋଟେ ଚିତଉ ପିଠା ଆପଣଙ୍କୁ କରିକି ଦେଖାଉଛି। ତେଲ ବା ଘିଅ ଅଧା ଚାମଚ ଖଣ୍ଡେ ଚାରିପଟେ ସ୍ପ୍ରେଡ୍ କରିଦେବେ। ତାପରେ 2 ଡଙ୍କି ବା 1 କପ୍ ଖଣ୍ଡେ ବ୍ୟାଟର ଦେବେ। ପ୍ରସ୍ତୁତ କରିଥିବା ପୁରକୁ ପୁଣି ଚାରିପଟେ ଏପରି ସ୍ପ୍ରେଡ୍ କରିଦେବେ। ଟିକେ ଅଧିକା ଦେବେ, ପୁର ଟିକେ ଅଧିକା ଦେଲେ ପିଠାଟି ଭାରି ସ୍ୱାଦିଷ୍ଟ ଲାଗେ। ତାପରେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ। କରେଇ ଠାରୁ ଛୋଟ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ, ଆଉ 2 ଚାମଚ ଖଣ୍ଡେ ପାଣି ଚାରିପଟେ ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ ବା ମଧ୍ୟମ ଆଞ୍ଚରେ ରୋଷେଇ କରିବେ। ଦେଖନ୍ତୁ 1 ମିନିଟ୍ ପରେ ଆମର ପିଠା ସିଝି ଯାଇଛି। ଏହିପରି ଭାବେ ଚାରିକର ପିଠା ପାତିଆରେ ବାହାର କରି ପିଠାଟିକୁ ବାହାର କରିଦେବେ। ଦେଖନ୍ତୁ ଆମର ପିଠା ପ୍ରସ୍ତୁତ ହୋଇଗଲା, ପୁର ଦିଆ ଚିତଉ ପିଠା। ଦେଖନ୍ତୁ କେତେ ନରମ, ଆଉ କଣା ବି ପୁରା ହଲ୍ ଗୁଡ଼ାକ ବି ଚିତଉ ପିଠାରେ ଦେଖାଯାଉଛି। ମୁଁ ସେଇ କରେଇରେ ମୋଟା ଚିତଉ ପିଠା ବା ବିନା ପୁର ଦିଆ ଚିତଉ ପିଠା ପୁଣି ବନେଇବି। ପୁଣି 2 ଡଙ୍କି ବ୍ୟାଟର ଦେଲି। ମୁଁ ଏଥିରେ ପୁର ଦେବି ନାହିଁ, ଏହା ମୋଟା ଚିତଉ ପିଠା, ବିନା ପୁର ଦିଆ ମୋଟା ଚିତଉ ପିଠା। ସେହିପରି ଢାଙ୍କୁଣୀ ଦେଇ 2 ଚାମଚ ଖଣ୍ଡେ ପାଣି ଦେଇଦେବେ। ଚାରିପଟେ ପାଣି ସ୍ପ୍ରେଡ୍ କରିଦେବେ। ମଧ୍ୟମ ଆଞ୍ଚରେ 1 ମିନିଟ୍ ରୋଷେଇ କରିବେ। 1 ମିନିଟ୍ ପରେ ଦେଖନ୍ତୁ ଆମର ପିଠା ସିଝି ଯାଇଛି। ଚିତଉ ପିଠାକୁ ଓଲଟାଇବେ ନାହିଁ। ଦେଖନ୍ତୁ ଉପରଟି ଏପରି ସିଝିଗଲା ପରେ ପିଠାଟିକୁ ଆରାମସେ ବାହାର କରିଦେବେ। ଦେଖନ୍ତୁ ପିଠା ଆମର ବହୁତ ବଢ଼ିଆ ହେଇଯାଇଛି, ଆରାମସେ କରେଇରୁ ବାହାରି ଆସୁଛି। ଦେଖନ୍ତୁ ହଲ୍ ବି ଦେଖାଯାଉଛି। ଚିତଉ ପିଠାରେ ଏପରି ଉପରେ ହଲ୍ ହଲ୍ ଦେଖାଯାଏ, ପୁରା କଣା କଣା ଦେଖାଯାଏ। ତା ମାନେ ଆମର ପିଠା ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମୋଟା ଚିତଉ ପିଠା, ପୁର ଦିଆ ଚିତଉ ପିଠା। ବର୍ତ୍ତମାନ ମୁଁ 2 ପ୍ରକାର ଚିତଉ ପିଠା ପ୍ରସ୍ତୁତ କଲି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର ପୁର ଦିଆ ଚିତଉ ପିଠା। ମୁଁ ବର୍ତ୍ତମାନ ବ୍ରହ୍ମପୁର ଷ୍ଟାଇଲରେ ପତଳା ଚିତଉ ପିଠାର ପ୍ରିପାରେସନ୍ ଆପଣଙ୍କୁ ଦେଖେଇବି। ମୁଁ ପତଳା ଆଣ ଯାହା ବନେଇ ରଖିଥିଲି ସେଇ ଆଣରେ ମୁଁ ପତଳା ଚିତଉ ପିଠାର ପ୍ରିପାରେସନ୍ କରିବି, ଯାହା ମୁଁ ତାୱାରେ ବନେଇବି। ପତଳା ଚିତଉ ପିଠା ତାୱାରେ ବନାଯାଏ, ଆଉ ଏହା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ ତେଲ ଟିକିଏ ତାୱାରେ ମାରିଦେବେ, 1 ଡଙ୍କି ବ୍ୟାଟର ନେବେ, ଚାରିପଟେ ଏହିପରି ସ୍ପ୍ରେଡ୍ କରି ପୁରା ପତଳା ବନେଇବେ, ଚକୁଳି ପିଠା ପରି ପୁରା ପତଳା ବନେଇବେ। ତାପରେ ଢାଙ୍କୁଣୀ ଦେଇଦେବେ। ଆପଣଙ୍କୁ ଯଦି ନରମ ଦରକାର ତାହେଲେ ଛୋଟ ଢାଙ୍କୁଣୀ ଦେଇ ପାଣି ଦେବେ, ଯଦି କ୍ରିସ୍ପି ଦରକାର ତାହେଲେ ପାଣି ଦେବେ ନାହିଁ, ଏପରି ଢାଙ୍କୁଣୀ ଦେଇ ଖାଲି ଘୋଡ଼େଇ ଦେବେ, 1 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ଦେଖନ୍ତୁ ମୁଁ ପାଣି ଦେଲି ନାହିଁ, ମୋତେ ଟିକେ କ୍ରିସ୍ପି ଦରକାର ସେଥିପାଇଁ ମୁଁ ପାଣି ଦେଲି ନାହିଁ। ଢାଙ୍କୁଣୀ ଦେଇ ପତଳା ଚିତଉ ପିଠାର ମୁଁ ପ୍ରିପାରେସନ୍ କଲି। ଏହା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ ଆମର ବ୍ରହ୍ମପୁର ଷ୍ଟାଇଲରେ ପତଳା ଚିତଉ ପିଠାର ପ୍ରିପାରେସନ୍ ଦେଖନ୍ତୁ କେତେ ସୁନ୍ଦର, ମୁଁ ସବୁତକ ଆଣକୁ ଏହିପରି ଭାବେ କରିଦେଲି। କେତେ ପତଳା ହେଇଛି, ଆଉ କିଛି ନରମ ବି ହେଇଛି, ଆଉ କିଛି କ୍ରିସ୍ପି ବି ହେଇଛି। ଏହା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୋଟା ଚିତଉ ପିଠା, ପୁରଦିଆ ଚିତଉ ପିଠା ଏବଂ ବ୍ରହ୍ମପୁର ଷ୍ଟାଇଲରେ ପତଳା ଚିତଉ ପିଠା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଗଲା, ତିନୋଟି ଯାକ ଚିତଉ ପିଠା। ଚିତଉ ଅମାବାସ୍ୟାରେ ଏହି ତିନୋଟି ଯାକ ପିଠା ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ ବି କରିବାକୁ ଭୁଲିବେ ନାହିଁ। Thank you.